କୋଭିଡ୍ ପରିଚାଳନାରେ ତ୍ରୁଟି ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ଭଦ୍ରକରେ କୋଭିଡ୍ ପରିଚାଳନାର ତ୍ରୁଟି ନେଇ ଜିଲ୍ଲା ପ୍ରଶାସନର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ କରିବା ସହ ଭ୍ରମାତ୍ମକ ସୂଚନାକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ବିଜେପି। ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ ଏହା କହିଛନ୍ତି। ଏହି ସମ୍ମିଳନୀରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ଡାକ୍ତର ପ୍ରଦୀପ ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭାରତବର୍ଷରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ମହାମାରୀର ଅବସ୍ଥା ସୃଷ୍ଟି ହୋଇଛି, ଏଥିରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଯେଉଁଭଳି ଭାବରେ ଦିନ ରାତି ରାତି ଦିନ କରି ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ପ୍ରତିହତ କରିବା ପାଇଁ ଚାହୁଁଛନ୍ତି। କଂଗ୍ରେସ ଦଳ ଭାରତବର୍ଷରେ ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତିଟି ପଦକ୍ଷେପକୁ ସମାଲୋଚନା କରିବା, ନକାରାତ୍ମକ ମନୋଭାବ ପୋଷଣ କରିବା ଏବଂ ଜନମତକୁ ବିଭ୍ରାନ୍ତ କରିବା, ଏହି ବିଷୟରେ ପୁଙ୍ଖାନୁପୁଙ୍ଖକ ଆଲୋଚନା କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆହୁତ ହୋଇଥିଲା। ଏବଂ ଏଠାରେ ଆମ ରାଷ୍ଟ୍ରୀୟ ସଭାପତି ମାନନୀୟ ଜେପି ନଡ୍ଡା ଯେଉଁ ଖୋଲା ଚିଠି ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ଯେ ତାଙ୍କ ଦଳ କେମିତି ବିଭ୍ରାନ୍ତ କରୁଛି, କେମିତି ବିଭ୍ରାନ୍ତ ବିବୃତ୍ତି ଦେଇ ଭାରତବର୍ଷକୁ ଲୋକଙ୍କ ମନୋଭାବକୁ ନକାରାତ୍ମକ ଆଡ଼କୁ ଟାଣି ନେଉଛି, ତାକୁ ପ୍ରତିହତ କରିବା ପାଇଁ ଆଜିର ସାମ୍ବାଦିକ ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ କୁସୁମ ଟିଭି।